ଚନ୍ଦ୍ରଗୁପ୍ତ। ଆସନ୍ତୁ ଆଜି ଜାଣିବା ଚନ୍ଦ୍ରଗୁପ୍ତଙ୍କର ଏକ ରହସ୍ୟ। କ'ଣ ଆପଣ ଜାଣନ୍ତି କି କାହିଁକି ଚନ୍ଦ୍ରଗୁପ୍ତଙ୍କ ଠାରେ ଶତ୍ରୁମାନେ ଦେଇଥିବା କୌଣସି ବିଷର କିଛି ପ୍ରଭାବ ନଥିଲା? ତାହେଲେ ଆସନ୍ତୁ ଜାଣିବା। ଚାଣକ୍ୟ ବା କୌଟିଲ୍ୟ, ଯିଏକି ଚନ୍ଦ୍ରଗୁପ୍ତଙ୍କ ଗୁରୁ ଓ ରାଜନୀତି ଉପଦେଷ୍ଟା ଥିଲେ, ସେ ତାଙ୍କୁ ଏକ ବିଶେଷ ପ୍ରକାର ଶିକ୍ଷା ଦେଇଥିଲେ, ଯାହାକୁ ବିଷୋପଚାର କୁହାଯାଏ। ଚାଣକ୍ୟଙ୍କ ମନକୁ ଆସିଥିଲା ଯେ ରାଜାଙ୍କୁ ସତାଶତ୍ରୁମାନେ ହତ୍ୟା କରିବା ପାଇଁ ଅନେକ ସମୟରେ ଖାଦ୍ୟରେ ବିଷ ମିଶାଇ ପାରନ୍ତି। ତେଣୁ ସେ ଚନ୍ଦ୍ରଗୁପ୍ତଙ୍କୁ ପ୍ରତିଦିନ ଅତି ଅଳ୍ପ ମାତ୍ରାରେ ବିଷ ମିଶାଇ ଖାଇବାକୁ ଦେଉଥିଲେ, ଯାହାର ଫଳରେ ତାଙ୍କ ଶରୀର ତାହା ସହିତ ଅଭ୍ୟସ୍ତ ହୋଇଗଲା। ଏହାକୁ ବିଷଖାଦୀ ପ୍ରଶିକ୍ଷଣ ବା ପଏଜନ୍ ଇମ୍ୟୁନିଟି ଟ୍ରେନିଂ ବୋଲି କୁହାଯାଏ। ଏହି ପ୍ରକ୍ରିୟା ଫଳରେ ଚନ୍ଦ୍ରଗୁପ୍ତଙ୍କ ଶରୀର ବିଷ ପ୍ରତିରୋଧ ପାଇଗଲା ଓ ଶତ୍ରୁଙ୍କ ଦ୍ୱାରା ଦିଆଯାଇଥିବା ବିଷର କୌଣସି ପ୍ରଭାବ ତାଙ୍କ ଦେହରେ ଦେଖାଯାଇ ନଥିଲା। ଆଚ୍ଛା କୁହନ୍ତୁ ତ, ମୁଁ ପାର୍ଟ 2ରେ ଚନ୍ଦ୍ରଗୁପ୍ତଙ୍କ ବିଷୟରେ କେଉଁ ନୂଆ ତଥ୍ୟ ଦେବି? କମେଣ୍ଟ ନିଶ୍ଚୟ କରନ୍ତୁ, ଦେଖିବା କିଏ ସଠିକ୍ ଗେସ୍ କରୁଛନ୍ତି।